ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ନେକ୍ସଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପଳେଇଲୁ ଲାଷ୍ଟ ଦିନ ଯେତେ ହେଲେ 2025ର, ସେଥିପାଇଁ ଆମେ ପଳେଇଲୁ ଟିକେ ଦୋଳିଆମୁଣ୍ଡିଆ ପାହାଡ଼ ହନୁମାନଙ୍କ ଦର୍ଶନ ପାଇଁ। ତ ସେଥିପାଇଁ ଆମେ ସାଙ୍ଗମାନେ ସାଙ୍ଗ ବାଟରେ ମଜାମସ୍ତି କରି ଗଲୁ। ବାଟରେ ତ ବହୁତ ବାଟ ଥିଲା, ତ ଚାଲିକି ଯିବାକୁ ପଡ଼ିଲା। ଏପଟେ ଆମର ପୁଅ ସନ୍ତୋଷ ବାହାରିକି ପଳେଇ ଆସିଲାଣି, ତ ଆମେ ଦେଖି ତାକୁ ବହୁତ ଖୁସି ହେଲୁ। ତାପରେ ଆମେ ପଳେଇଥିଲୁ, ଡାଇରେକ୍ଟ ପଳେଇ ଆସିଥିଲୁ ପାହାଡ଼କୁ। ପାହାଡ଼ିଆ ଜାଗାଟା ବହୁତ ଭଲ ଥିଲା। ଯେହେତୁ ପାହାଡ଼ ଜାଗା, ତ ସେଥିପାଇଁ ପ୍ରକୃତିକୁ ଉପଭୋଗ କରିବା ତ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ସମସ୍ତେ ସାଙ୍ଗ ହେଇକି ପଳେଇ ପଳେଇ ଆସିଥିଲୁ। ବାଟରେ ବହୁତ ସଂଘର୍ଷ କରି ଅତିକ୍ରମ କଲୁ, କାରଣ ପାହାଡ଼ ଥିଲା ନା। ତ ଫାଇନାଲି ଆମେ ପହଞ୍ଚିଗଲୁ ହନୁମାନଙ୍କ ପାଖରେ। ତ ହନୁମାନଙ୍କ ପାଖରେ ଏପଟେ ବହୁତ ଗହଳି ହେଇଥିଲା। ଆଉ ତା ସହିତ ହନୁମାନଙ୍କୁ ଦର୍ଶନ କରିବା ପରେ ମନର ଯେଉଁ ଅପୂର୍ବ ଶାନ୍ତି, ତାହାକୁ କହିବା ମାନେ କଷ୍ଟକର। ତ ସେଥିପାଇଁ ଆମେ ଦର୍ଶନ କରିସାରିବା ପରେ ଖାଇସାରି ପଳେଇ ଆସିଥିଲୁ। ତାପରେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଟାଟା, ବାଏ ବାଏ। ଆପଣମାନଙ୍କ ସହିତ ନେକ୍ସଟ ସ୍ୱାଗତ କରିବା।